ଜୟ ଶ୍ରୀରାମ। ପବିତ୍ର ରାମନବମୀର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରିଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣମାନେ ଯେତେ କମ୍ କଥା କହିବେ, ଶାନ୍ତ ରହିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଘାତବାର ରହିଅଛି, ଦେଖି ଚାହିଁକିରି କାମ କରନ୍ତୁ। ଯେହେତୁ ଆଜି ରାମନବମୀ, ରାମଙ୍କ ପାଖରେ କ୍ଷୀର ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶି, ପରିବାର ସହିତ ଆଜି ଦିନଟି ବହୁତ ଖୁସି ଆନନ୍ଦ ଉଲ୍ଲାସରେ କଟିବ। କିଛି ନୂତନ ଦ୍ରବ୍ୟ ଆଜି କିଣିକିରି ଘରକୁ ଆଣିପାରନ୍ତି। ନିଜ ମାତା ପିତାଙ୍କୁ ଆଜି ଅଧିକ ଧ୍ୟାନ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ହଳଦିଆ। ମିଥୁନ ରାଶି, ସାଙ୍ଗସାଥି ମୌଜ ମଜଲିସରେ ଆଜି ଦିନଟି କଟିବ। କୌଣସି ନୂତନ ବନ୍ଧୁ ମଧ୍ୟ ଆଜି ଆପଣଙ୍କୁ ଆସି ଦେଖା ହୋଇପାରନ୍ତି। ଯେହେତୁ ଆଜି ରାମନବମୀ, କୌଣସି ଜାଗାରେ ଆଜି କୌଣସି କର୍ମ ଆପଣଙ୍କ ହୋଇପାରୁନି, ତେବେ ନିଶ୍ଚିତ ଭାବରେ ଆଜି ଆପଣ ଆରମ୍ଭ କରନ୍ତୁ, ଆଗକୁ ବଢ଼ିବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଲାଲ। କର୍କଟ ରାଶି, ଘାତବାର ରହିଅଛି, ଦେଖି ଚାହିଁକିରି କାର୍ଯ୍ୟ କରନ୍ତୁ। ଆଜି ଯେତେ ଘରେ ରହିବେ, କମ୍ କଥା କହିବେ, ଲୋକଙ୍କ ଠାରୁ ଦୂରେଇକି ରହିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଯେହେତୁ ଆଜି ଏତେ ବଡ଼ ରାମନବମୀ, ଆପଣ ସେଠାକୁ ଯାଇକିରି ନଡ଼ିଆ କଦଳୀ ପୂଜା ଦୀପ କରନ୍ତୁ, ରାମଙ୍କ ନାଁ ଅନୁସରଣ କରି ତାଙ୍କ ନାମକୁ ଆଜି ଅଧିକ ଜପ କରନ୍ତୁ। ଦେଖିବେ ଦିନଟି ବହୁତ ଭଲରେ କଟିଯିବ। ଲକି ନମ୍ବର ଆପଣଙ୍କର 9। ସିଂହ ରାଶି, କିଛି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆଜି ଆସିବାର ଦେଖାଯାଉଛି। ଆପଣ ଆଗକୁ ବଢ଼ିବେ। ବ୍ରାଉନ୍ କଲର୍ ଆଜି ବସ୍ତ୍ର ପରିଧାନ କରନ୍ତୁ। ବ୍ଲୁ କଲର୍ର କିଛି ବି ବସ୍ତ୍ର, ରୁମାଲ୍ଟି ହେଉ ପଛେ, ଲୋକଙ୍କୁ ଆଜି ଦାନ କରନ୍ତୁ, ଗରିବ ବ୍ୟକ୍ତିଙ୍କୁ। କ୍ରୋଧରୁ ଆଜି ବଞ୍ଚିତ ରୁହନ୍ତୁ। ଲକି ନମ୍ବର ଆପଣଙ୍କର 5। କନ୍ୟା ରାଶି, କାର୍ଯ୍ୟ ଆଜି ଅନୁକୂଳ ହେବ। ଯାହା ବି କର୍ମ କରିବେ, ନିଶ୍ଚିତ ଭାବରେ ସଫଳତା ସହିତ ଆଗକୁ ବଢ଼ିବେ। ଆଜି କିଛି ନୂତନ କାର୍ଯ୍ୟଭାର ଆପଣଙ୍କ ହାତରେ ଆସି ପହଞ୍ଚିବ। ଆଜି ନିଜ ହେଲ୍ଥ ପ୍ରତି ଟିକେ ଅଧିକ ଯତ୍ନଶୀଳ ରହିବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ କିଛି ନୂତନ ପରିବର୍ତ୍ତନ ହେବାକୁ ଯାଉଅଛି। ଆଜି କିଛି ଯାହା ବି କାର୍ଯ୍ୟ ଆରମ୍ଭ କରିବେ, ନିଶ୍ଚିତ ଭାବେ ସଫଳ ହେବ, ଆଗକୁ ବଢ଼ିବେ। ନିଜ ମାତାପିତା, ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ଆଗକୁ ବଢ଼ନ୍ତୁ। ବିବାହ ପ୍ରସ୍ତାବ ଯଦି ଆଜି କରିବାକୁ ଯାଉଛନ୍ତି କୌଣସି ଜାଗାରେ, ନିଶ୍ଚିତ ଭାବରେ ତାହା ବହୁତ ଭଲ ଭାବେ ସମ୍ପୂର୍ଣ୍ଣ ହେବ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ବିଛା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଟିକେ ଅନୁକୂଳ ନାହିଁ। ସେଥିପାଇଁ ଆପଣ ଟିକେ ଯେକୌଣସି କାର୍ଯ୍ୟ କରିବେ ଦୃଷ୍ଟି ରଖିକି କରନ୍ତୁ, କମ୍ କଥା କୁହନ୍ତୁ, ଗୁରୁଜନମାନଙ୍କୁ ଆଜି ସେବା କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଧଳା। ଧନୁରାଶି, କଳା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯେଉଁଠି ଯେଉଁ ଜାଗାରେ ବି କିଛି ବି ଆଜି ଆପଣ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବେ ସଫଳ ହେବେ। ଆପଣଙ୍କୁ ଆଜି କିଛି ସମ୍ମାନ ଦିଆଯିବାର ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା ଏବଂ ବ୍ରାଉନ୍ କଲର୍। ମକର ରାଶି, ହେଲ୍ଥ ପ୍ରତି ଆଜି ଅଧିକ ଟିକେ ଯତ୍ନଶୀଳ ରୁହନ୍ତୁ। କାର୍ଯ୍ୟ ଆଜି କରିବାକୁ ଗଲେ ନିଶ୍ଚିତ ଭାବରେ ବାଁ ଗୋଡ଼ ଆଗକୁ କାଢ଼ି ଆଗକୁ ଯାଆନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ବହୁତ ଭଲ ରହିବ। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ମହିଳାମାନେ, ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଧଳା ରଙ୍ଗରେ ଆଜି ବସ୍ତ୍ର ପରିଧାନ କଲେ ଆହୁରି ଭଲ ହେବ। ଲକି ନମ୍ବର 8। କୁମ୍ଭ ରାଶି, ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ। କୌଣସି କାର୍ଯ୍ୟକୁ ନେଇକରି ଆପଣ ବିଚଳିତ ହୋଇପାରନ୍ତି। ଶାନ୍ତ ମନରେ ଭାବନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। କୌଣସି ଜାଗାରେ ଆଜି ଟଙ୍କା ପଇସାର କାରବାର କରିବେ ନାହିଁ। ଲକି ନମ୍ବର ଆପଣଙ୍କର 2 ଏବଂ 5, ଶୁଭ ରଙ୍ଗ ହେଉଛି ବ୍ଲୁ। ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ନିଜ ପରିବାର ସହିତ ପୂଜାବିଧି କାର୍ଯ୍ୟରେ ମନ ପୁରାପୁରି ଆଜି ଲଗାଇବେ। କୌଣସି ବାହାର ବ୍ୟକ୍ତିଙ୍କୁ କିମ୍ବା NGO ସଂସ୍ଥା, ବ୍ରାହ୍ମଣମାନଙ୍କୁ ଆଜି ଆପଣ ଦାନରେ କିଛି ଦ୍ରବ୍ୟ, କୌଣସି ଟଙ୍କା ପଇସା ଦେଇପାରନ୍ତି। ଲକି ରହିବ ଆଜି ଆପଣଙ୍କ ପାଇଁ ଦିନଟି। ଶୁଭ ରଙ୍ଗ ହେଉଛି ଗ୍ରୀନ୍, ୟେଲୋ, ଶୁଭ ସଂଖ୍ୟା ହେଉଛି 4। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।